ଆରେ ଆଜି ଏମିତି କଣ କି ଆମ ଘରେ ରୋଷେଇବାସ ଚାଲିଛି ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁ ତ ଜାଣିପାରିବେ। ଆଜି ମୋ ମାଆର ମରିବାକୁ ବର୍ଷେ ପୁରିଗଲା ଯେହେତୁ ତା ବର୍ଷିକିଆଟେ ଥିଲା ନା ସେଥିପାଇଁ ତ ତା ପିଣ୍ଡ ଦିଆହବ ନା ତ ମୋ ଭାଉଜ ବସିକି ଖିଚେଡ଼ି ରାନ୍ଧୁଥିଲେ। ତ ତାଙ୍କ ସହିତ ଟିକେ କଥା ହେଲା ଭିତରେ ଆମେ ବାହାରି ଗଲୁ ଟିକେ ମାର୍କେଟ। ତ ମମି କହିଲା କି ଆଉ ଟିକେ ମାର୍କେଟରେ କାମ ଅଛି ଆଉ ଚାଲ ତୋର ମୋର ଯିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ ନହେଲେ। ତ ସେ ସେଠୁ କଥା ହେଇସାରିଲା ପରେ ଆମେ ବାହାରିକି ମାର୍କେଟରେ ଆସି ପହଞ୍ଚିଗଲୁ। ମାର୍କେଟ ପହଞ୍ଚୁ ମମି ଡାଇରେକ୍ଟ ଯାଇ ପୂଜା ଦୋକାନରେ ପହଞ୍ଚିଗଲା। ତାର କ'ଣ କିଣିବାର ଥିଲା ନା ତ କହିଲା ଦେଖିନି ଓଢ଼ଣାଟା ଭଲ ଲାଗୁଛି। ମୁଁ କହିଲି ହଁ ଭଲ ଲାଗୁଛି। ତ ତା ସେଠୁ ଆଣିଲା ପରେ ମମି ଗଲା ଫଳ ଦୋକାନକୁ। ତ ଫଳଟାର ଯେହେତୁ ଆଉ 2 ଦିନ ପରେ ଗୁରୁବାର ଥିଲା ନା ମାର୍କେଟ ଆସିପାରିବୁ ନା ସେ ମମି ତାର ଗୁରୁବାର ପାଇଁ ଫଳମୂଳ କିଣିଦେଲା। ତ ମୁଁ ଏଠି ଠିଆ ହେଲି ମୁଁ କହିଲି ମମି ତୁ ଆସ ମୁଁ ଏଇଠି ଅଛି। ତ ମମି କିଛି ସମୟ ପରେ ଆସିଲା। ତାପରେ ଆସିଲା ପରେ ଆମ ଘରକୁ ଆସିଲେ ଦେଖିଲା ଆମ ଘରେ ଆସି ଲୋକ ସବୁ ଖାଇଲେଣି। ତ ଆମେ ବି କାହିଁକି ଲେଟ୍ କରିବୁ ତ ଆମେ ବସିଗଲୁ। ଆଉ ଗୋଟେ ଇଏ ଦେଖନ୍ତୁ ମୋ ଦିଦି ମାନେ ଖାଇଲା ବେଳେ ବି ତାର ଗପ ଚାଲି ଦେଖନ୍ତୁ। ଇଏ ନା ଇଏ ମୋ ଭାଇ ଇଏ ଆମକୁ ଖାଇବାକୁ ଦଉଥିଲା ନା ତ ଟିକେ ରାମ ଝିଅ ଏଠି କଣ କରୁଛି ତାର ସବୁ ବୁଲିକି ଦେଖିବାର ନାଗିଛି କୋଉଠି